ସମୟ ମଣିଷକୁ ସଫଳ ବ୍ୟକ୍ତି ବନାଏ ନାହିଁ। ସମୟକୁ ଠିକ୍ ଭାବରେ ବ୍ୟବହାର କରୁଥିବା ବ୍ୟକ୍ତିକୁ ସଫଳ ବନାଇଥାଏ। ଜୀବନରେ ସେହି ସ୍ଥାନ ହାସଲ କର, ଲୋକେ ତୁମକୁ ବ୍ଲକ୍ ନୁହେଁ ସର୍ଚ୍ଚ କରିବେ। ପରିଶ୍ରମ ଏତେ କର ଯେ ଭାଗ୍ୟ ବି କହିବ ଉଠ, ଏଥିରେ ହିଁ ତୁମର ହକ୍ ଅଛି। ଭାଗ୍ୟ ତ ପରିଶ୍ରମ କରିବା ଲୋକମାନଙ୍କୁ ମିଳିଥାଏ, ବସିକି ରହିବା ଲୋକମାନଙ୍କୁ ନୁହେଁ। ନିଜକୁ ଅନ୍ୟ ସାଥିରେ କମ୍ପେୟାର କରିବା ବନ୍ଦ କରିଦିଅ। ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇ ଜଣ ଯାକ ଆଲୋକ ଦିଅନ୍ତି, କିନ୍ତୁ ନିଜ ନିଜ ସମୟ ଅନୁସାରେ। ପରିଶ୍ରମ ତ ସବୁ ଫିଲ୍ଡରେ କରିବାକୁ ପଡ଼ିବ। ବେକାର ପଡ଼ିକି ରହିଲେ ତ ଲୁହାରେ ବି ଜଙ୍ଗ ଲାଗିଯାଉଛି। ସବୁବେଳେ ଗୋଟେ କଥା ମନେ ରଖିଥିବ, ଭଲ ଦିନ ଦେଖିବା ପାଇଁ ହେଲେ ଖରାପ ଦିନର ରାସ୍ତା ଦେଇକି ଯିବାକୁ ପଡ଼ିଥାଏ। ଆଜି ଚାଲିବା ଆରମ୍ଭ କରିଛ ଯଦି ଲକ୍ଷ୍ୟକୁ ତ ଦିନେ ନା ଦିନେ ନିଶ୍ଚୟ ପହଞ୍ଚିବ। ସେଥିପାଇଁ କେବେ ବି ଅନ୍ୟର କଥା ଶୁଣିକି ନିଜ ଲକ୍ଷ୍ୟକୁ କେବେ ବି ଛାଡ଼ ନାହିଁ। ଚେଷ୍ଟା ଶେଷ ସମୟ ପର୍ଯ୍ୟନ୍ତ କରିବା ଉଚିତ। ତୁମର ଲକ୍ଷ୍ୟ ମିଳିବ, ନହେଲେ ତୁମକୁ ଅନୁଭବ ହେବ। ରାତି ବି ଭଲ ହେବ, ଦୃଷ୍ଟି ବି ଭଲ ହେବ। ଆଗକୁ ବଢ଼ିବାକୁ ଚେଷ୍ଟା ତ କର, ସବୁକିଛି ଭଲ ହେବ। ବସିକି ଭାବିବା ଅପେକ୍ଷା ପୁଣି ଥରେ ମନ ପ୍ରାଣ ଦେଇକି ଚେଷ୍ଟା କରିକି ତ ଦେଖ। ଆଶା କେବେ ବି ଛାଡ଼ ନାହିଁ। କାଲିର ଦିନ ଆଜିଠାରୁ ଆହୁରି ଭଲ ହେଇଯିବ। ଘର ଲୋକ ତ ତୁମକୁ ତୁମର ନାମ ଦେଇଦେଲେ, ଏବେ ପରିଚୟ ତୁମେ ତୁମର ସୃଷ୍ଟି କରିବାକୁ ପଡ଼ିବ। କର୍ମଭୂମିରେ ଆମ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଭଗବାନ ତ ଖାଲି ରେଖା ଟାଣି ଦେଇଛନ୍ତି, ସେଥିରେ ରଙ୍ଗ ଢାଳିବାର କାମ ଆମର। ଯୋଉଠି ବି ତୁମେ କିଛି କରିପାରିବ ନାହିଁ, ସେଥିରେ ଆଉ ଥରେ ତୁମେ ଚେଷ୍ଟା କରି ଦେଖ। ଯଦି ନିଜ ଉପରେ ଗର୍ବ କରିବାକୁ ଚାହୁଁଛ, ଯଦି ଆଜି ତୁମେ ରୁହ ନାହିଁ, ଆଜି ନହିଁ ତ କାଲି ତୁମର ଲକ୍ଷ୍ୟ ତୁମକୁ ନିଶ୍ଚୟ ମିଳିବ। ଯେତେବେଳେ ତୁମେ ଏକା ଚାଲିବାକୁ ଆରମ୍ଭ କରିବ, ସେତେବେଳେ ତୁମେ ଜାଣିବ ଯେ ତୁମେ ବି କାହାଠାରୁ କମ୍ ନୁହେଁ। ଜୀବନରେ କେବେ ଗର୍ବ କର ନାହିଁ। ଭାଗ୍ୟ ବଦଳି ଥାଉଛି, ଆଇନା ସେଇଟା ହିଁ ଥାଉଛି, କିନ୍ତୁ ଚେହେରା ବଦଳି ଯାଉଛି। ଦୁନିଆର ସବୁଠାରୁ ବଡ଼ ଜେଲ୍ ହେଉଛି ବିନା ସୁଖର ଘର। ସେଥିପାଇଁ ଜୀବନ ସାଥୀ ଖୋଜିବା ପୂର୍ବରୁ ତାହାର ସୁନ୍ଦରତା ନୁହେଁ, ତାହାର ସଂସ୍କାର ଦେଖ। ଗୋଟେ ମୁହୂର୍ତ୍ତର କଥା ସବୁ କିଛି ଠିକ୍ କରିଯାଏ। ଇଏ ସବୁ ତ ବେକାର କଥା। ମୁଁ ଜାଣିଛି କିଛି ବି ଠିକ୍ ହେବ ନାହିଁ। ସବୁ କିଛି ଯେମିତି ସେମିତି ହିଁ ରହିବ। ହଁ, ଅପେକ୍ଷା କରୁ କରୁ ଅଭ୍ୟାସ ହେଇଯିବ।